ନମସ୍କାର, ମୁଁ ଆପଣଙ୍କର ଇଞ୍ଜିନିୟର ସୁଭାଶିଷ ତରାଇ। ଆପଣମାନେ ଜାଣିଥିବେ, ସମସ୍ତେ ବାସ୍ତୁକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ସିଭିଲ୍ ଇଞ୍ଜିନିୟର ହିସାବରେ କହିବି ବାସ୍ତୁର କିଛି ସାଇଣ୍ଟିଫିକ୍ ରିଜିନ୍, ଯାହା ବି ଆପଣଙ୍କୁ ମାନିବା ଦରକାର। ଆସନ୍ତୁ, ଆଜି ଜାଣିବା ସେ ବାସ୍ତୁର କିଛି ଟିପ୍ସ ତା ବିଷୟରେ। ପୂଜା ଘର ସବୁବେଳେ ଆପଣଙ୍କର ନର୍ଥ ଇଷ୍ଟ ବା ଆମେ ଯାହାକୁ କହିଥାଉ ଉତ୍ତର ପୂର୍ବ ଦିଗରେ ହେବା ଦରକାର। ସୂର୍ଯ୍ୟ ଉଦୟ ହେଲା ବେଳେ ଟାଇମ୍ରେ କ'ଣ ହୋଇଥାଏ, ଆମ ଘରକୁ ଯେଉଁ ୟୁଭି ରେ ଆସିଥାଏ, ସେଟା ଭଲ ୟୁଭି ରେ ଆସିଥାଏ, ଯାହାଫଳରେ କି ଆମ ଘରର ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ ଏବଂ ପୂଜା କଲାବେଳେ ଆମ ମନକୁ ଶାନ୍ତି ମିଳିଥାଏ। ରୋଷେଇ ଘର ଆପଣଙ୍କର ଅଗ୍ନିକୋଣ ବା ସାଉଥ୍ ଇଷ୍ଟରେ ହେବା ଦରକାର। ପୂର୍ବେ ଲୋକ ଯେତେବେଳେ କାଠରେ ରୋଷେଇ କରୁଥିଲେ, ଆମର ଜାଣିଥିବେ, ଭାରତର ପବନଟା ସାଉଥ୍ ୱେଷ୍ଟରୁ ସବୁବେଳେ ନର୍ଥ ଇଷ୍ଟକୁ ଫ୍ଲୋ ହୋଇଥାଏ। ସେଥିପାଇଁ ଯଦି ଆପଣଙ୍କର କାଠ ଚୁଲି ଆଗରୁ ଯେତେବେଳେ ଲୋକମାନେ ୟୁଜ୍ କରୁଥିଲେ, ଘରର ଧୂଆଁ କିମ୍ବା ଘର ବନ୍ଦ ହେଇନଥାଏ। ସେଥିପାଇଁ ଆମର ସାଇଣ୍ଟିଫିକ୍ ରିଜିନ୍ ହେଲା ଆମେ ସାଉଥ୍ ଇଷ୍ଟରେ ଆମର ରୋଷେଇ ଘର କରିବା। ଘରର ମୁଖିଆଙ୍କ ଘର ସାଉଥ୍ ୱେଷ୍ଟ ଦିଗରେ ହେବା ଦରକାର। ଯେମିତିକି ଜାଣିଥିବେ, ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଆମର ସାଉଥକୁ ଆମେ ପଜିଟିଭ୍ ଏନର୍ଜି ଭାବରେ କାଲକୁଲେଟ୍ କରିଥାଉ ଏବଂ ଯେତେବେଳେ ଆମେ ଦକ୍ଷିଣକୁ ମୁଣ୍ଡ ଦେଇ ଶୋଇଥାଉ ବା ସାଉଥକୁ ମୁଣ୍ଡ ଦେଇ ଶୋଇଥାଉ, ଆମର ବ୍ଲଡ଼ ଫ୍ଲୋଟା ଭଲ ହୁଏ, ବ୍ଲଡ଼ ସର୍କୁଲେସନଟା ଭଲ ହୁଏ, ଯାହାଫଳରେ କି ଆମ ଦେହଟା ସୁସ୍ଥ ରୁହେ। ସେଥିପାଇଁ ବେଡ଼ରୁମ୍ଟା ସାଉଥ୍ ୱେଷ୍ଟ ଦିଗରେ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ଭଲ। ଆପଣ ଜାଣିଥିବେ, ଲୋକେ କୁହନ୍ତି ଦକ୍ଷିଣ ପଶ୍ଚିମରେ ଆପଣ ଓଜନିଆ କିମ୍ବା ଉଞ୍ଚା ରଖିବା ପାଇଁ। ତାର କାରଣ ହେଉଛି, ଯେତେବେଳେ ସୂର୍ଯ୍ୟଙ୍କର ଅପରାହ୍ନରେ ତାଙ୍କର ଇନଫ୍ରାରେ ଆସିଥାଏ, ସେତେବେଳେ ଆପଣଙ୍କ ଘର ସହଜରେ ବହୁତ ଗରମ ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ସାଉଥ୍ ୱେଷ୍ଟ ଡିରେକ୍ସନକୁ ଅଧିକା ଓଜନିଆ ବା ଉଞ୍ଚା କାନ୍ଥ କଲେ, ତା ଫଳରେ ଆପଣଙ୍କ ଘର ସାଙ୍ଗେ ସାଙ୍ଗେ ଗରମ ହୋଇନଥାଏ, ଯାହାକୁ ଆମେ ଥର୍ମାଲ ମାସ୍ କହିଥାଉ। ତେଣୁ ଖାଲି ବାସ୍ତୁ ପୂଜା ପାଠ ନୁହେଁ, ଏହା ହେଉଛି ଆପଣଙ୍କର ଘରକୁ ସାଇଣ୍ଟିଫିକ୍ ୱେରେ ସୁରକ୍ଷିତ ରଖିବା। ଯଦି ଆପଣ ଚାହୁଁଛନ୍ତି ଏମିତି ବାସ୍ତୁ ପ୍ଲାନିଂ ସାଇଣ୍ଟିଫିକ୍ ୱେରେ, ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ମୁଁ ଆପଣଙ୍କର ଇଞ୍ଜିନିୟର ସୁଭାଶିଷ ତରାଇ। ଜୟ ଜଗନ୍ନାଥ।